ଅଲିଉଡ୍ର ବେଶ୍ ଜଣାଶୁଣା ଆକ୍ଟ୍ରେସ୍ ଅନୁଭାଙ୍କର କନ୍ଫିଡେଣ୍ଟ ଲୁକ୍ ଏବଂ ତାଙ୍କ ଅନ୍ଦାଜ ଏବେ ଆଟ୍ରାକ୍ଟ ହେଉଛନ୍ତି ଫ୍ୟାନ୍ସ। ଅନୁଭା ନିକଟରେ ସେୟାର କରିଛନ୍ତି ତାଙ୍କର କିଛି ଡ୍ୟାନ୍ସ ଭିଡିଓ, ଯେଉଁ ଭିଡିଓରେ ସେ କିଛି ବଲିଉଡ୍ର ହିଟ୍ ଟ୍ରାକ୍ରେ ଡ୍ୟାନ୍ସ କରୁଥିବା ନଜର ଆସିଛି। ଅନୁଭାଙ୍କର ଡ୍ୟାନ୍ସ ସତରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଛି। କନଫିଡେଣ୍ଟ ଲୁକ୍ ମଧ୍ୟ କାଫି ପସନ୍ଦ ଆସିଛି ଫ୍ୟାନ୍ସଙ୍କୁ। ପିଙ୍କ ସୁଟ୍ରେ ଆକ୍ଟ୍ରେସ୍ ଅର୍ଚ୍ଚିତାଙ୍କର ଗ୍ଲାମର ଲୁକ୍ କରୁଛି ଫ୍ୟାନ୍ସଙ୍କୁ ଆଟ୍ରାକ୍ଟ। ଅର୍ଚ୍ଚିତା ନିକଟରେ ତାଙ୍କର କିଛି ଫଟୋ ସେୟାର କରିଛନ୍ତି। ତାଙ୍କର ଫଟୋ ଏବଂ ତାଙ୍କର ଡିଫରେଣ୍ଟ କ୍ୟାପସନ୍ ସୋସିଆଲ ମିଡିଆରେ କାଫି ଲାଇକ୍ ସାଥେଇଛି। ଅଲିଉଡ୍ର ସୁପରଷ୍ଟାର ଯାହାଙ୍କୁ ଆଜିକାଲି ସୁପରମ୍ୟାନ୍ ଏବଂ ଭଗବାନଙ୍କ ଦୂତ ବୋଲି ଫ୍ୟାନ୍ସମାନେ ସମ୍ବୋଧନ କଲେଣି, ସେଲିବ୍ରେଟ୍ କରିଛନ୍ତି ତାଙ୍କର ହାପି ବର୍ଥ ଡେ। ଆମେ କଥା କହୁଛୁ ସବ୍ୟସାଚୀଙ୍କର। ଆକ୍ଟର ସବ୍ୟସାଚୀ ବର୍ଥ ଡେ ଫ୍ୟାନ୍ସଙ୍କ ମାହୋଲରେ ଲାଇଭ୍ ଚାଟ୍ରେ କରିବା ସହ ଏକ ଫଟୋ ସେୟାର କରିଛନ୍ତି। ତା ସହିତ ଭଗବାନଙ୍କ ପାଖରେ ଏ ବିଶ୍ୱରୁ ଦୁଃଖ କଷ୍ଟ ଦୂରେଇ ସ୍ମାଇଲ୍ ଆସୁ ବୋଲି ପ୍ରାର୍ଥନା କରିଛନ୍ତି। ସବ୍ୟସାଚୀଙ୍କ ବର୍ଥଡେରେ ଆକ୍ଟ୍ରେସ୍ ଅର୍ଚ୍ଚିତାଙ୍କ ସ୍ପେଶାଲ ବର୍ଥଡେ ୱିଶ୍। ଅର୍ଚ୍ଚିତା ତାଙ୍କ ସମସ୍ତ ସୋସିଆଲ ମିଡିଆର ସମସ୍ତ ଆକାଉଣ୍ଟରେ ସବ୍ୟସାଚୀଙ୍କ ସହ ତାଙ୍କର ଷ୍ଟାଇଲିଷ୍ଟ ଯୋଡ଼ିର ଫଟୋ ସେୟାର କରିଛନ୍ତି ଏବଂ ତାଙ୍କ ଜନ୍ମଦିନର ଢେର ଶୁଭକାମନା ଜଣାଇଛନ୍ତି। ଅଲିଉଡ୍ର ଜଣାଶୁଣା ଡିରେକ୍ଟର ସୁଶାନ୍ତ ମଣି ସେୟାର କରିଛନ୍ତି ଏକ ଭିଡିଓ। ଏ ଭିଡିଓ ଯେତେ ଇଣ୍ଟରେଷ୍ଟିଂ ହୋଇଛି ତାର କ୍ୟାପସନ୍ ମଧ୍ୟ ଅଧିକ ଚର୍ଚ୍ଚିତ। ଏ ଭିଡିଓରେ ସେ କ୍ୟାପସନ୍ ଲେଖିଛନ୍ତି, ଗୋଟେ ବଡ଼ ଅନ୍ଧାର ଘର, କିଛି ହୁଇସିଲ୍, କିଛି ତାଳି, ଯେଉଁଠି ମିଛର ମୁଖା ପିନ୍ଧି ସତ ଖେଳେ ଲୁଚକାଳି। ସୁଶାନ୍ତ ମଣି ଓଡ଼ିଆ ଫିଲ୍ମ ଜଗତର ଜଣେ ବହୁ ଚର୍ଚ୍ଚିତ ବା ଟ୍ୟାଲେଣ୍ଟେଡ୍ କ୍ରିଏଟିଭ୍ ଡିରେକ୍ଟର, ଯାହାଙ୍କର ଏମିତି ଭିଡିଓ ଫ୍ୟାନ୍ସଙ୍କୁ ପସନ୍ଦ ଆସିଛି। ବବି ମିଶ୍ରଙ୍କ ନୂଆ କମେଡି ମୁଭିର ଫୁଟେଜ୍ ହେଲା ଭାଇରାଲ। ବବି ନିକଟରେ ତାଙ୍କର ଫ୍ୟାନ୍ସଙ୍କ ସହ କିଛି ଭିଡିଓ ସେୟାର କରିଛନ୍ତି ଓ ଏହା ତାଙ୍କର ଅପକମିଂ ମୁଭି ପାରୋ ହେଡ୍ସ ଦେବଦାସ ବୋଲି ଜଣାଇଛନ୍ତି। ମୁଭିକୁ ଡିରେକ୍ଟ କରୁଛନ୍ତି ଷ୍ଟାଇଲିଶ୍ ଡିରେକ୍ଟର ଅଶୋକ ପତି। ବବିଙ୍କର ଏ ମୁଭିରେ ଥିବା କମେଡି ସିନ୍ ଦେଖି ଏବେଠୁ ଦର୍ଶକ ହସି ହସି ଘାୟଲ ହେଲେଣି। ବବିଙ୍କ ସହ ମୁଭିରେ ଫିମେଲ୍ ଲିଡ୍ରେ ନଜର ଆସିବେ ଆକ୍ଟ୍ରେସ୍ ପ୍ରିୟା ଚୌଧୁରୀ। ଷ୍ଟାଇଲିଷ୍ଟ ଏବଂ ଡ୍ୟାନ୍ସ ଭିଡିଓର ଡିମାଣ୍ଡ, ଲୁମି ଜିଓ ଟେଲିଭିଜନ ଆଦିରେ ତାଙ୍କ ଆକ୍ଟିଂ ପାଇଁ ବେଶ୍ ଜଣାଶୁଣା। ଆଜିକାଲି ତାଙ୍କୁ ଟିକେ ସର୍ଟ ଭିଡିଓ କରିବାର ନିଶା ଘାରିଛି। ତେବେ ତାଙ୍କର କିଛି ଏମିତି ଡ୍ୟାନ୍ସର ଭିଡିଓ ସେ ସେୟାର କରିଛନ୍ତି ଯେଉଁଥିରେ ତାଙ୍କ ଏକ୍ସପ୍ରେସନ୍ ଫ୍ୟାନ୍ସ କରୁଛି ଦିୱାନା। ବଲିଉଡ୍ ସୁନ୍ଦରୀ ଅର୍ଚ୍ଚିତାଙ୍କର ମାଠିଆରେ ପାଣି ହେଲାଣି ଡାବୁ ଡାବୁ। ଆଜ୍ଞା ହଁ, କିଛି ଏମିତି କ୍ୟାପସନ୍ ସହିତ ଅର୍ଚ୍ଚିତା ସେୟାର କଲେ ତାଙ୍କର ଏକ ସୁପର ଗର୍ଜିୟସ୍ ଫଟୋ। ଏ ଫଟୋରେ ଅର୍ଚ୍ଚିତା ଷ୍ଟାଇଲିଷ୍ଟ ଶାଢ଼ୀରେ ନଜର ଆସିଛନ୍ତି।
ଆକ୍ଟ୍ରେସ୍ ଭୂମିକା ସେୟାର କରିଛନ୍ତି ତାଙ୍କର ଏକ ବ୍ୟୁଟିଫୁଲ୍ ଫଟୋ। ଓଲିଉଡ୍ର ଏଚୁଇ ମୁଇ ପରୀଙ୍କର ଏ ଫଟୋକୁ କେବଳ ଫ୍ୟାନ୍ସ ନୁହଁ ଓଲିଉଡ୍ର ବାକି ଆକ୍ଟ୍ରେସ୍ମାନେ ମଧ୍ୟ କାଫି ପସନ୍ଦ କରିଛନ୍ତି। ଆକ୍ଟ୍ରେସ୍ ଜିନା ନିକଟରେ ସେଲିବ୍ରେଟ୍ କରିଛନ୍ତି ତାଙ୍କର ହ୍ୟାପି ବେଲ ବର୍ଥଡେ। ବର୍ଥଡେର ମାହୋଲ ଥିଲା କିଛି ସ୍ପେଶାଲ। ସମସ୍ତ ଫଟୋ ଓ ଭିଡିଓକୁ ଜିନା ତାଙ୍କ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ତାଙ୍କର ହଜବେଣ୍ଡ ତଥା ଆକ୍ଟର ରୁଦ୍ର ଓ ଫ୍ୟାମିଲି ସହିତ ଏଥର ବର୍ଥଡେ ସେଲିବ୍ରେଟ୍ କରି ସେ ବେଶ୍ ଖୁସି। ଆକ୍ଟ୍ରେସ୍ ଦିବ୍ୟାଙ୍କର କିଛି ଷ୍ଟାଇଲିଷ୍ଟ ଅନ୍ଦାଜ ଦେଖିବାକୁ ମିଳୁଛି। ବ୍ଲାକ୍ କଲର୍ ଏକ୍ସକ୍ଲୁସିଭ୍ କଷ୍ଟ୍ୟୁମ୍ରେ ତାଙ୍କର ଭିଡିଓ ଗୁଡ଼ିକ ଫ୍ୟାନ୍ସଙ୍କୁ କାଫି ପସନ୍ଦ ଆସିଛି। ଦିବ୍ୟା ଏହି ଭିଡିଓରେ କିଛି ଇଂଲିଶ ଏବଂ ବଲିଉଡ୍ର ଗୀତରେ ଝୁମିଛନ୍ତି। ଅଲିଉଡ୍ ବ୍ୟୁଟି ପ୍ରକୃତି ମିଶ୍ରଙ୍କ ଭିଡିଓ ମଧ୍ୟ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛି। ପ୍ରକୃତି ନିକଟରେ ତାଙ୍କର କିଛି ସ୍ପେଶାଲ ମୁହୂର୍ତ୍ତର ଭିଡିଓ ସେୟାର କରିଛନ୍ତି, ଯେଉଁ ଭିଡିଓରେ କ୍ୟାମେରା ତାଙ୍କର ହ୍ୟାପି ମୁଡ୍କୁ କ୍ୟାପ୍ଚର କରିପାରିଛି। ଅଲିଉଡ୍ର ଆଉ ଜଣେ ସୁନ୍ଦରୀ ସୂର୍ଯ୍ୟମୟ ସେୟାର କରିଛନ୍ତି ତାଙ୍କର ଲେଟେଷ୍ଟ ଫଟୋସୁଟ୍ର ଫଟୋ। ଏ ଫଟୋରେ ସୂର୍ଯ୍ୟମୟ ତାଙ୍କର ଗ୍ଲାମରସ୍ ଅନ୍ଦାଜ ଦେଖାଇଛନ୍ତି। ଭିନ୍ନ ଭିନ୍ନ ମୁଡ୍ରେ ତାଙ୍କର ଫଟୋଗୁଡ଼ିକୁ ଦେଖି ଫ୍ୟାନ୍ସ ଏକଦମ ଫିଦା। ଆକ୍ଟର ସମ୍ବିତ ଏବଂ ତାଙ୍କ ୱାଇଫ୍ ସୟୋନା ଏକ ରୋମାଣ୍ଟିକ ଭିଡିଓ ସେୟାର କରିଛନ୍ତି ଯାହା ହେଉଛି ଭାଇରାଲ। ଓଲିଉଡ୍ର ଏ ଗର୍ଜିୟସ୍ ଯୋଡ଼ିଙ୍କୁ ସବୁବେଳେ ଫ୍ୟାନ୍ ଏମିତି ଦେଖିବାକୁ ପସନ୍ଦ କରନ୍ତି। ତେବେ ସେୟାର ହୋଇଥିବା ଏହି ଭିଡିଓ ମଧ୍ୟ ଫଲୋର୍ସଙ୍କୁ କାଫି ପସନ୍ଦ ଆସିଛି। ଆକ୍ଟ୍ରେସ୍ ଶିବାନୀ ଓ ଅର୍ଚିତାଙ୍କ ଏକ ଫଟୋର ମଧ୍ୟ ଡିମାଣ୍ଡ ଦେଖିବାକୁ ମିଳିଛି। ଦୁହିଁଙ୍କର ଏ ଫଟୋରେ ଖୁବ୍ ଲାଇକ୍ସ ମିଳୁଛି। କ୍ୟାପସନ୍ରେ ଶିବାନୀ ଅର୍ଚିତାଙ୍କୁ ବଡ଼ ଭଉଣୀଠାରୁ ମଧ୍ୟ ଅଧିକ କହିଛନ୍ତି। ଦୁହିଁଙ୍କର ମର୍ଣ୍ଣିଂକୁ ପସନ୍ଦ କରିଛନ୍ତି ଓଲିଉଡ୍ ପ୍ରେମୀ।